ବାହାରେ ଖୋଜିଲେ ମିଳିବନି। ନିଜକୁ ଖୁସି ନିଜ ଭିତରେ ଖୋଜିବାକୁ ଚେଷ୍ଟା କର, କାରଣ ନିଜ ଖୁସି ପାଇଁ ଅନ୍ୟ ଉପରେ ଆଶା ରଖିଲେ ଲୁହ ଛଡ଼ା ଅନ୍ୟ କିଛି ମିଳିବନି ହେ ବନ୍ଧୁ। ଓଁ ବିଷ୍ଣବେ ନମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଯଯାତି କେଶରୀ ଦାସ। ସବୁଦିନ ଭଳି ଆପଣମାନଙ୍କ ପାଇଁ ଆଜି ବି ନେଇ ଆସିଛି ଆଜିର ରାଶିଫଳ। ଯଦି ଆପଣମାନେ ମୋତେ ଦେଖୁଛନ୍ତି, ତେବେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ଦେବତାଙ୍କ ନାଁ ଲେଖନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ ବଟନ ନିଶ୍ଚିତ ଦବାଇ ଦିଅନ୍ତୁ, କାରଣ ମୁଁ ସବୁଦିନ ରାଶିଫଳ ସହିତ ଗ୍ରହ, ବ୍ରତ, ବାର ବିଷୟରେ କିଛି ନା କିଛି ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରେ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି 2025 ସେପ୍ଟେମ୍ବର ମାସ 6 ତାରିଖ, ଓଡ଼ିଆ ଭାଦ୍ରବ ମାସ 21 ଦିନ, ଶନିବାର, ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହା ରାତ୍ରି 12 ଘଟିକା 11 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି। ଆଜି ଧନିଷ୍ଠା ନକ୍ଷତ୍ର, ଯାହା ରାତ୍ରି 10 ଘଟିକା 15 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଯାହାକି ଶତଭିଷା ନକ୍ଷତ୍ର ଆରମ୍ଭ ହେଉଛି। ଆଜି ମକର ରାଶିରେ ଚନ୍ଦ୍ର ଅବସ୍ଥାପନ କରି ରହୁଛନ୍ତି, ଯାହା ଦିବା 10 ଘଟିକା 14 ମିନିଟ ପର୍ଯ୍ୟନ୍ତ। ତାପରେ ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାପନ କରିବେ। ଆଜି ଯାହାକି ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାପ୍ତ 5 ଘଟିକା 34 ମିନିଟରେ, ସେଇଭଳି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଯାହାକି ଅପରାହ୍ନ 5 ଘଟିକା 52 ମିନିଟରେ। ଆଜି ଯାହାକି ଯୁଗ୍ନି ରହିଛି ପଶ୍ଚିମ ଦିଗେ, ରାତ୍ରି 12 ଘଟିକା 21 ପରେ ଯୁଗ୍ନି ବାୟକୋଣରେ ରହିବେ। ଆଜି ଯାହାକି ଘାତଚନ୍ଦ୍ର ରହିଛି ସିଂହ ରାଶି ବ୍ୟକ୍ତିଙ୍କର ଦିବା 10 ଘଟିକା 14 ପର୍ଯ୍ୟନ୍ତ। ତାପରେ ଘାତଚନ୍ଦ୍ର ରହୁଛି ମିଥୁନ ରାଶି ବ୍ୟକ୍ତି ଏବଂ ମୀନ ରାଶି ବ୍ୟକ୍ତିଙ୍କର। ଆଜି ଘାତବାର ରହିଛି ଯାହାକି ବୃଷ ରାଶି ବ୍ୟକ୍ତି, ସିଂହ ରାଶି ବ୍ୟକ୍ତି ଏବଂ କନ୍ୟା ରାଶି ବ୍ୟକ୍ତିଙ୍କର। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଫଳ ରହୁଛି, କୃଷି ସନ୍ତାନ ହାନି। ତତ୍ସହିତ ଆଜି ଯାହାକି ଚତୁର୍ଦ୍ଦଶୀରେ ଶ୍ରାଦ୍ଧ ନିଷିଦ୍ଧ, ଖାଦ୍ୟ ରହିଛି ବିରି ଭୋଜନ ନିଷେଧ ରହିଛି। ଆଜି ହଉଛି ଅନନ୍ତ ବ୍ରତ, ଯାହାକି ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କର ପୂଜାର୍ଚ୍ଚନା, ଶ୍ରୀମନ୍ଦିରରେ ଅନନ୍ତ ବ୍ରତ। ତତ୍ସହିତ ଆଜି ଅଘୁର ଚତୁର୍ଦ୍ଦଶୀ ଏବଂ ଶ୍ରୀ ଦୁର୍ଗା ଓ ବିରିଜା ଦେବୀଙ୍କର ପାଶ ପରିବର୍ତ୍ତନ। ଆଜିର ଶୁଭବାର୍ତ୍ତା। ଆଜି ହଉଛି ଅନନ୍ତ ବ୍ରତ, ଯାହା ଏକ ହିନ୍ଦୁ ପର୍ବର ମୁଖ୍ୟତଃ ଯାହାକି ଭଗବାନ ବିଷ୍ଣୁ ତାଙ୍କର ଅନନ୍ତ ଅଶେଷ ରୂପରେ ସମ୍ମାନ କରାଯାଇଥାଏ। ତେବେ ଆଜିର ଦିନରେ ଭକ୍ତମାନେ ଦିନସାରା ଉପବାସ ପାଳନ କରିବା ସହିତ ଭଗବାନ ବିଷ୍ଣୁଙ୍କୁ 14 ପ୍ରକାର ଫଳ ଅର୍ପଣ କରିବେ। ତତ୍ସହିତ 14ଟି ଯାହାକି ଗଣ୍ଠି ସୂତା ହାତରେ ବାନ୍ଧନ୍ତି, ଯାହାକୁ ଅନନ୍ତ ସୂତ୍ର ମଧ୍ୟ କୁହାଯାଏ। ତେବେ ଏହି ବ୍ରତ ଯାହାକି ଭଗବାନ ବିଷ୍ଣୁଙ୍କୁ ସମର୍ପିତର ବ୍ରତ ମଧ୍ୟ କୁହାଯାଇଥାଏ। ତେବେ ଭକ୍ତମାନେ ଯାହାକି ଏହି ବ୍ରତ ଉପବାସ କରିଲେ ଯାହାକି ବିଷ୍ଣୁଙ୍କ ଠାରୁ ଅସୀମ କୃପା, ଅସୀମ ଖୁସି, ଅସୀମ ଆଶୀର୍ବାଦ ମିଳିଥାଏ, ଯାହାକି ବିଶ୍ୱାସ କରାଯାଇଥାଏ। ତେବେ ଯାହାକି ପାଣ୍ଡବ ରାଜକୁମାର ମାନେ ସେମାନଙ୍କର ରାଜ୍ୟ ଏବଂ ସମ୍ପତ୍ତି ଫେରି ପାଇବା ପାଇଁ ଏହି ଅନନ୍ତ ବ୍ରତ ପାଳନ କରିଥିଲେ। ତେଣୁ ଆପଣମାନେ ନିଶ୍ଚିତ ଏହି ବ୍ରତ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରାନ୍ତୁ। ଆଜିର ଅଶୁଭ ବେଳା, ଯାହା ପ୍ରାପ୍ତରୁ ଦିବା 7 ଘଟିକା 8 ମଧ୍ୟ ରହିଛି କାଳ ବେଳା। ସେହିଭଳି ପୁଣି ଅପରାହ୍ନ 4 ଘଟିକା 33ରୁ ଅପରାହ୍ନ 5 ଘଟିକା 52 ମଧ୍ୟ ରହିଛି କାଳ ବେଳା। ସେହିଭଳି ଦିବା 8 ଘଟିକା 39ରୁ ଦିବା 10 ଘଟିକା 11 ମଧ୍ୟ ରହିଛି ରାହୁ କାଳ ଯୁଗ। ସେହିଭଳି ଦିବା 1 ଘଟିକା 24ରୁ ଦିବା 2 ଘଟିକା 31 ମଧ୍ୟ ରହିଛି ବାର ବେଳା। ସେହିଭଳି ସୂର୍ଯ୍ୟାସ୍ତରୁ ଯାହାକି ରାତ୍ରି 7 ଘଟିକା 25 ମଧ୍ୟ ରହିଛି ଯାହାକି କାଳରାତ୍ରି। ସେହିଭଳି ପୁଣି ଯାହାକି ଶେଷ ରାତ୍ରି 3 ଘଟିକା 44ରୁ ଶେଷ ରାତ୍ରି 5 ଘଟିକା 34 ମଧ୍ୟ ରହିଛି ଯାହାକି କାଳରାତ୍ରି। ତେଣୁ କାଳରାତ୍ରି, ବାର ବେଳା, କାଳ ବେଳା, ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭ ବେଳା, ଯାହା ଦିବା 10 ଘଟିକା 12ରୁ ଦିବା 12:46 ମଧ୍ୟ ରହିଛି ଶୁଭବେଳା। ସେହିଭଳି ରାତ୍ରି 12:16ରୁ ରାତ୍ରି 12:52 ମଧ୍ୟ ରହିଛି ଶୁଭବେଳା। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ, ଯାହା ଚନ୍ଦ୍ରଗୋଚର ଗଣନା ଦ୍ୱାରା ଜାଣିବା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତି, ଆଜି ସମସ୍ତ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବାର ପୂର୍ଣ୍ଣ ଗ୍ରହମାନେ ଆପଣଙ୍କୁ ସାଥ ଦେଉଛନ୍ତି। ଆଜି ମେଷ ରାଶି ବ୍ୟକ୍ତି ଯେକୌଣସି କାର୍ଯ୍ୟ କରିଥିଲେ ସେ କାର୍ଯ୍ୟରେ ସିଦ୍ଧି ହସ୍ତ ସହିତ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆପଣ ସମ୍ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ତେବେ ଆଜି ବ୍ୟକ୍ତିଗତ କାର୍ଯ୍ୟରେ ଆଗକୁ ବଢ଼ିବା ସହିତ ଅଫିସ ଜନିତ କାର୍ଯ୍ୟ ଯଦି କିଛି ଜଡ଼ିତ ଥିବ, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ତେବେ ମେଷ ରାଶି ବ୍ୟକ୍ତି ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ନିଜର ପ୍ରତିଷ୍ଠା ଜାହିର କରିବେ, ମାନ ସମ୍ମାନ ବୃଦ୍ଧି ହବାର ଅନେକ ଯୁଗ ରହୁଛି। ତେବେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର ଆଜି ଉତ୍ତମ ଯୁଗ ରହୁଛି, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ତେବେ ଆଜି ମେଷ ରାଶି ବ୍ୟକ୍ତି ଯୋଉମାନେ ପ୍ରେମ ଜନିତ ଜଡ଼ିତ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଉତ୍ସାହର ଦିନ, ଯାହାକି ଅନେକ ଭାବପ୍ରୀତି ଦେଖାଦେବା ସହିତ ନୂତନ ପ୍ରେମ ବାର୍ତ୍ତାଳାପର ସୁଯୋଗ ରହୁଛି, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ତେବେ ଆଜି ମେଷ ରାଶି ବ୍ୟକ୍ତି ଆପଣଙ୍କର ପରିବାର ବର୍ଗ, ବନ୍ଧୁ ବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିବ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ତେବେ ଯୋଉମାନେ ବିବାହ ଜନିତ କ୍ଷେତ୍ରରେ ପୁତ୍ର ମାନଙ୍କ ଠାରୁ ଟିକେ ସମ୍ବନ୍ଧ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମେଷ ରାଶି ବ୍ୟକ୍ତି ଯାହାକି ଶତ୍ରୁମାନେ ଆପଣଙ୍କୁ କିଛି ମାତ୍ରାରେ ବିଚଳିତ କରିପାରନ୍ତି, ତେବେ ଏହା ପ୍ରତି ସଚେତନ ରହିଲେ ଆପଣଙ୍କ ପାଇଁ ଉତ୍ତମ ଦିନ କଟିବ। ତେବେ ମେଷ ରାଶି ବ୍ୟକ୍ତି ଆଜି ଦୂରଯାତ୍ରା କରୁଥିଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଆଜି ମେଷ ରାଶି ବ୍ୟକ୍ତି ବେପାର ବାଣିଜ୍ୟରେ ଆପଣ ଆଶା ଅନୁଯାୟୀ ଲାଭ କରିବାର ଉତ୍ତମ ଯୁଗ ରହୁଛି, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ତେବେ ଆଜି ମେଷ ରାଶି ବ୍ୟକ୍ତି ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ମେଷ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ତାହା ସମାଧାନ ହବାର ଅନେକ ଚାନ୍ସ ରହୁଛି। ଆଜି ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 6, ଭାଗ୍ୟ ରଙ୍ଗ ଆପଣ ନୀଳ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 80% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତି ଆଜି ସମସ୍ତ କାର୍ଯ୍ୟରେ ଆପଣ ଟିକେ ଧ୍ୟାନ ସହକାରେ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନବା ଠାରୁ ନିଜକୁ ଦୂରତା ଅବଲମ୍ବନ କରନ୍ତୁ। ତେବେ ବୃଷ ରାଶି ବ୍ୟକ୍ତି ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ବିଶେଷ କରି ହାତେ ମାପି ଚାଖଣ୍ଡେ ଚାଲ ହିସାବରେ କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ବିଶେଷ କରି ଦୈନନ୍ଦିନ କାର୍ଯ୍ୟ ବିଳମ୍ବ ଯୁକ୍ତ କାର୍ଯ୍ୟ କ୍ଷେତ୍ରରେ ଅନେକ ସମସ୍ୟା ବାଧାବିଘ୍ନତା ଉତ୍ପନ୍ନ ହବାର ଅନେକ ଚାନ୍ସ ରହୁଛି। ତେଣୁ ବୃଷ ରାଶି ବ୍ୟକ୍ତି ଏହା ପ୍ରତି ନିଶ୍ଚିତ ଧ୍ୟାନ ଦେବା ସହିତ ଆପଣଙ୍କର ଅଫିସ ଜନିତ କାର୍ଯ୍ୟରେ ଯଦି କିଛି ଜଡ଼ିତ ଥିବେ, ତାହା ସମସ୍ୟା ଭିତରେ ପଶିଯିବେ ଏବଂ କାର୍ଯ୍ୟ ଅନେକ ଚାପ ବୃଦ୍ଧି ହୋଇପାରେ। ତେଣୁ ଏହା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ଯୋଉମାନେ ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଦୌ ଆଜି ଭଲ ଦିନ ହୋଇ ନପାରେ। ଅନେକ ବିରୁଦ୍ଧ ଆବାସ ଆସିପାରେ। ନିଜ ଭିତରେ ଆପଣଙ୍କର ମନାନ୍ତର, ମାନସିକ ଅସ୍ଥିରତା ଏବଂ ମାନ ସମ୍ମାନ ହାନି ହବାର ଚାନ୍ସ ରହୁଛି। ଆଜି ବୃଷ ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଦୌ ଉତ୍ତମ ଦିନ ହୋଇ ନପାରେ। ତତ୍ସହିତ ନିଜର ପାଠ ପଢା କ୍ଷେତ୍ରରେ ମଧ୍ୟ ଅବହେଳା ଯୁକ୍ତ ରହିପାରନ୍ତି। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ଯୋଉମାନେ ପରିବାର ବର୍ଗଙ୍କ ସହିତ ଜଡ଼ିତ ଅଛନ୍ତି, ଅନେକ ମନାନ୍ତର ସହିତ ଆଦୌ ଭଲ ଦିନ ହୋଇ ନପାରେ। ତତ୍ସହିତ ପ୍ରେମ ଜଗତରେ ଯୋଉମାନେ ଜଡ଼ିତ ଅଛନ୍ତି, ବୃଷ ରାଶି ବ୍ୟକ୍ତି ଆଜି ଅନେକ ମନାନ୍ତର କଳହ ଦେଖା ଦେଇପାରେ। ତେଣୁ ଏହା ପ୍ରତି ସଚେତନ ରହିବା ସହିତ ନୂତନ ପ୍ରେମର ବାର୍ତ୍ତାଳାପ ଯୋଉମାନେ ଇଚ୍ଛା ପ୍ରକଟ କରି ରଖିଛନ୍ତି, ଆଦୌ ଆଜି ଦୂରତା ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ଆଜି ବୃଷ ରାଶି ବ୍ୟକ୍ତି ବନ୍ଧୁ ବର୍ଗଙ୍କ ସହିତ ମଧ୍ୟ ସମ୍ବନ୍ଧ ମନାନ୍ତର ଯୁଗ ରହୁଛି। ତେଣୁ ଏହା ପ୍ରତି ଧ୍ୟାନ ଦେବା ସହିତ ବେପାର ବାଣିଜ୍ୟରେ ଆପଣ ଆଜି ଯାହାକି ବିଫଳତା ସାମ୍ନା କରିବାକୁ ପଡ଼ିପାରେ। ତେଣୁ ବେପାର ବାଣିଜ୍ୟରେ ନିଶ୍ଚିତ ଧ୍ୟାନ ସହକାରେ କରନ୍ତୁ। ନୂତନ ବେପାର ବାଣିଜ୍ୟ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ବୃଷ ରାଶି ବ୍ୟକ୍ତି ଆଜି ଧାର ଉଧାର କାହାକୁ ଦିଅନ୍ତୁ ନାହିଁ। ନୂତନ କାର୍ଯ୍ୟ ପାଇଁ ଯଦି ଦୂରଯାତ୍ରା କରୁଛନ୍ତି, ସେ କାର୍ଯ୍ୟ ବିଫଳତା ସାମ୍ନା କରିବାକୁ ପଡ଼ିପାରେ। ଆଜି ବୃଷ ରାଶି ବ୍ୟକ୍ତି ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ, ଆପଣଙ୍କର ସ୍ୱାସ୍ଥ୍ୟ ଯଦି ପୂର୍ବରୁ ସମସ୍ୟା ଥିବ, ଆଜି ବୃଦ୍ଧି ହବାର ଅନେକ ଚାନ୍ସ ରହୁଛି। ଆଜି ବୃଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 4। ଭାଗ୍ୟ ରଙ୍ଗ ଆପଣ ଧୂସର ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 40% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତି ଆଜି ଦୈନନ୍ଦିନ କାର୍ଯ୍ୟରେ ଆଗକୁ ବଢିବା ସହିତ କାର୍ଯ୍ୟରେ ସଫଳତା ଅର୍ଜନ କରିବାର ଉତ୍ତମ ଯୁଗ ରହିଛି। ଆଜି ଯାହାକି ନିଜର କମ୍ପିଟିସନ କ୍ଷେତ୍ରରେ ମିଥୁନ ରାଶି ବ୍ୟକ୍ତି ନିଶ୍ଚିତ ଆଗକୁ ବଢିବା ସହିତ ଶତ୍ରୁମାନଙ୍କୁ ପରାଜିତ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ଆଜି ମିଥୁନ ରାଶି ବ୍ୟକ୍ତି ଯାହାକି ଅଫିସ ଜନିତ କାର୍ଯ୍ୟରେ ନିଶ୍ଚିତ ଉତ୍ସାହ ସହକାରେ କରିବେ, ତତ୍ସହିତ ମଧ୍ୟ ଖୁସି ଅନୁଭବ କରିପାରନ୍ତି। ତେବେ ଆଜି ମିଥୁନ ରାଶି ବ୍ୟକ୍ତି ଯୋଉମାନେ ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ କିଛି ମାତ୍ରାରେ ଉତ୍ସାହ ପ୍ରଦାନ କରିପାରେ। ଆଜି ମିଥୁନ ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର ନିଜର ପାଠ ପଢା କ୍ଷେତ୍ରରେ ମଧ୍ୟ ଆପଣ ଟିକେ ଆଗକୁ ବଢି ପାରନ୍ତି, ଯାହା ଆପଣଙ୍କର ଭାଗ୍ୟ ଗ୍ରହ କିଛି ମାତ୍ରାରେ ସାହାଯ୍ୟ କରୁଛନ୍ତି। ଆଜି ମିଥୁନ ରାଶି ବ୍ୟକ୍ତି ଯୋଉମାନେ ପ୍ରେମ ଜଗତରେ ଅଛନ୍ତି, ନିଜର ଉତ୍ତମ ଯୁଗ ରହୁଥିବାରୁ ଆଜି ପ୍ରେମ ସମ୍ବନ୍ଧ ଭଲ ରହିବ। ନୂତନ ପ୍ରେମ ବାର୍ତ୍ତାଳାପ କରିବା ପାଇଁ କିନ୍ତୁ ଆଦୌ ଆଜି ଭଲ ଦିନ ହୋଇନପାରେ। ତେବେ ଆଜି ମିଥୁନ ରାଶି ବ୍ୟକ୍ତି ପରିବାର ବର୍ଗ ଏବଂ ବନ୍ଧୁ ବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିପାରେ, କିନ୍ତୁ କିଛି ମାତ୍ରାରେ ମନାନ୍ତର ଆସିପାରେ। ତେଣୁ ଏହା ପ୍ରତି ମିଥୁନ ରାଶି ବ୍ୟକ୍ତି ଟିକେ ଧ୍ୟାନ ଦବାର ଆବଶ୍ୟକତା ରହିଛି। ଆଜି ମିଥୁନ ରାଶି ବ୍ୟକ୍ତି ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଶା ଅନୁଯାୟୀ ଲାଭ କରି ନ ପାରନ୍ତି, କିନ୍ତୁ କ୍ଷତି ମଧ୍ୟ ହେବ ନାହିଁ। ତେବେ ମିଥୁନ ରାଶି ବ୍ୟକ୍ତି ଆଜି ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ଠାରୁ ଟିକେ ଦୂରତା ଅବଲମ୍ବନ କରିଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ମିଥୁନ ରାଶି ବ୍ୟକ୍ତି ଆଜି ଟିକେ ଧାର ଉଧାର ଠାରୁ ଟିକେ ଦୂରତା ଅବଲମ୍ବନ କରିବାର ନିହାତି ଆବଶ୍ୟକତା ରହିଛି। ଆଜି ମିଥୁନ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅନେକ ମାତ୍ରାରେ ବୃଦ୍ଧି ହୋଇପାରେ। ତେଣୁ ଏହା ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ। ବିଶେଷ କରି ପୂର୍ବରୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିବ, ନିଶ୍ଚିତ ସଚେତନ ରହିଲେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଆପଣ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଯାହାକି ଜଡ଼ିତ ରହିବେ, ଯାହାକି ଦିନଟି ଅନେକ ଅସ୍ଥିରତା ଦେଖାଦେବ। ତେବେ ଆଜି ମିଥୁନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 2। ଭାଗ୍ୟ ରଙ୍ଗ ଆପଣ କମଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 75% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତି ଆଜି ସମସ୍ତ କାର୍ଯ୍ୟରେ ଆପଣ ଆଗକୁ ବଢିବାର ଉତ୍ତମ ଯୁଗ ରହିଛି। ନିଜର କାର୍ଯ୍ୟରେ ଯାହାକି ଉତ୍ସାହ ଏବଂ କିଛି ଆଗକୁ ବଢିବାର, ନିଜର କାର୍ଯ୍ୟ ସଫଳତା ପ୍ରାପ୍ତ କରିବାର ଉତ୍ତମ ଦିନ ହୋଇପାରେ। ତେବେ ଆଜି କର୍କଟ ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟ ଆଗକୁ ବଢିବା ସହିତ ଆପଣ ଅଫିସ ଜନିତ କାର୍ଯ୍ୟରେ ଯଦି କାର୍ଯ୍ୟ କରୁଥିବେ, ନିଶ୍ଚିତ କାର୍ଯ୍ୟଟି ଉତ୍ସାହଜନକ ହେବ ଏବଂ ମନରେ ବହୁତ ଆନନ୍ଦିତ ହୋଇପାରନ୍ତି। ଆଜି କର୍କଟ ରାଶି ବ୍ୟକ୍ତି କିଛି ନୂତନ କାର୍ଯ୍ୟରେ ମଧ୍ୟ ଭାଗ ନେବାର ଉତ୍ତମ ଯୁଗ ରହିଛି। ଆଜି ଯାହାକି କର୍କଟ ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ଯୁଗ ରହୁଛି। ତତ୍ସହିତ ମାନ ସମ୍ମାନ ବୃଦ୍ଧି ହବା ସହିତ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର ଆଜି ଯାହାକି ପାଠ ପଢାରେ ଯାହାକି ନିଜର ମନୋବୃତ୍ତି ବଢିପାରେ। ତେବେ ଆଜି କର୍କଟ ରାଶି ବ୍ୟକ୍ତି ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି, ମଧୁର ସମ୍ପର୍କ ବୃଦ୍ଧି କରିବା ସହିତ ନୂତନ ପ୍ରେମ ବାର୍ତ୍ତାଳାପ କରିବା ପାଇଁ ଆଜି ଉତ୍ତମ ଯୁଗ ରହୁଛି। ତେବେ ଆଜି କର୍କଟ ରାଶି ବ୍ୟକ୍ତି ଯଦି ଆପଣ ଯାହାକି ବିବାହ ଜନିତ କିଛି ମାଙ୍ଗଳିକ କାର୍ଯ୍ୟରେ ଯଦି ଆପଣ ଇଚ୍ଛା ପ୍ରକଟ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଉତ୍ତମ ଦିନ ହୋଇପାରେ। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଯଦି ନୂତନ ବେପାର ବାଣିଜ୍ୟ କରିବା ପାଇଁ ଆଜି ଭଲ ଦିନ ହୋଇପାରେ। ତତ୍ସହିତ ବେପାର ବାଣିଜ୍ୟ କ୍ଷେତ୍ରରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଆପଣ ଆଶାଠାରୁ ଅଧିକ ଲାଭ ପ୍ରାପ୍ତ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ତେବେ ଆଜି କର୍କଟ ରାଶି ବ୍ୟକ୍ତି ଯାହାକି ଅର୍ଥ ସଞ୍ଚୟ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ତେବେ ପୂର୍ବରୁ କରିଥିବା ପରିଶ୍ରମର ଫଳ ପ୍ରାପ୍ତ କରିବାର ପୂର୍ଣ୍ଣ ଯୁଗ ରହୁଛି। ଆଜି କର୍କଟ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ, ଆପଣଙ୍କର ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ନିଶ୍ଚିତ ତାହା ସମାଧାନ ହବାର ଅନେକ ଚାନ୍ସ ରହୁଛି। ଆଜି କର୍କଟ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 2। ଭାଗ୍ୟ ରଙ୍ଗ ଆପଣ କମଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି ଯାହାକି 90% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଯାହାକି ଯେକୌଣସି ଗୁରୁତ୍ୱ ନିଷ୍ପତ୍ତି ନେବା ପାଇଁ ପୂର୍ଣ୍ଣ ଶୁଭ ଯୁଗ ରହୁଛି। ଆଜି ସିଂହ ରାଶି ବ୍ୟକ୍ତି ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ହାସଲ କରିବା ସହିତ କିଛି ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି। ତେବେ ଆଜି ସିଂହ ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ନିଶ୍ଚିତ ପରିପ୍ରକାଶ ହବାର ପୂର୍ଣ୍ଣ ଯୁଗ ରହୁଛି। ତତ୍ସହିତ ସିଂହ ରାଶି ବ୍ୟକ୍ତି ଆଜି ଅଫିସ ଜନିତ କାର୍ଯ୍ୟକ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ଆଜି ଉତ୍ସାହଜନକ ହବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ସିଂହ ରାଶି ବ୍ୟକ୍ତି ଯାହାକି ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ନିଶ୍ଚିତ ଏକ ସଫଳତାର ଦିନ ହବା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ସିଂହ ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଆଜି ନିଶ୍ଚିତ ଏକ ଉତ୍ତମ ଦିନ ହୋଇପାରେ। ତେବେ ଆଜି ସିଂହ ରାଶି ବ୍ୟକ୍ତି ଯୋଉମାନେ ପ୍ରେମ ଦୁନିଆରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଉତ୍ସାହ ଏବଂ ଆନନ୍ଦିତ ଦିନ ହୋଇପାରେ। ତତ୍ସହିତ ନୂତନ ଯୋଉମାନେ ପ୍ରେମର ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି, ଆଜି ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଯୁଗ ହୋଇପାରେ। ତେବେ ଆଜି ସିଂହ ରାଶି ବ୍ୟକ୍ତି ଯାହାକି ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଆପଣ ଆଶା ଅନୁସାରେ ଅଧିକ ଲାଭ କରିବାର ପୂର୍ଣ୍ଣ ସୁଯୋଗ ରହୁଛି। ତେବେ ଆଜି ବେପାର ବାଣିଜ୍ୟରେ ନିଶ୍ଚିତ ଲାଭ କରିବା ସହିତ ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେବେ ଆଜି ସିଂହ ରାଶି ବ୍ୟକ୍ତି ଆଜି ଅର୍ଥ ସଞ୍ଚୟ କରିବାର ମଧ୍ୟ ଶୁଭ ଯୁଗ ରହୁଛି। ଆଜି ସିଂହ ରାଶି ବ୍ୟକ୍ତି ପରିବାର ବର୍ଗଙ୍କ ସହିତ ଏବଂ ବନ୍ଧୁ ବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିପାରେ। ତେବେ ସିଂହ ରାଶି ବ୍ୟକ୍ତି ଆଜି ଦୂରଯାତ୍ରା କରୁଥିଲେ, ସେ ଦୂରଯାତ୍ରାରେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସଫଳତା ଆଡ଼କୁ ଅଗ୍ରଗତି କରିପାରେ। ଆଜି ସିଂହ ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିର ରହିବ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ଆଜି ସିଂହ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 7। ଭାଗ୍ୟ ରଙ୍ଗ ଆପଣ ହଳଦିଆ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 85% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଏକ ଅସ୍ଥିର ଦିନ ହୋଇପାରେ। ମନରେ ଆନନ୍ଦିତ ହବା ଆଜି ନାସ୍ତି ଯୁଗ ରହୁଛି। ତେଣୁ କନ୍ୟା ରାଶି ବ୍ୟକ୍ତି ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ଦୂରତା ଅବଲମ୍ବନ କରିବା ସହିତ ନିଜର କାର୍ଯ୍ୟ ପ୍ରତି ସଚେତନ ନିଶ୍ଚିତ ରୁହନ୍ତୁ। ତେବେ କନ୍ୟା ରାଶି ବ୍ୟକ୍ତି ଆଜି ଦୈନନ୍ଦିନ କାର୍ଯ୍ୟରେ ଅନେକ ଅସ୍ଥିରତା ସହିତ ନିଜର ଅଫିସ ଜନିତ କାର୍ଯ୍ୟରେ ବିଳମ୍ବ ଯୁକ୍ତ ହୋଇପାରେ। ତେବେ ଆଜି କନ୍ୟା ରାଶି ବ୍ୟକ୍ତି ନିଜର କାର୍ଯ୍ୟ ଗୁଡ଼ିକୁ ନିଶ୍ଚିତ ଧ୍ୟାନ ପୂର୍ବକ କରନ୍ତୁ। ତତ୍ସହିତ ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ନିଜର ଅସ୍ଥିରତା, ମାନ ସମ୍ମାନ ହାନି ହବାର ଅନେକ ଚାନ୍ସ ରହୁଛି। ଆଜି କନ୍ୟା ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର ପାଠ ପଢାରେ ଅବହେଳା ଯୁକ୍ତ ରହୁଛି। ତେଣୁ ନିଶ୍ଚିତ ନିଜର ପାଠ ପଢା ପ୍ରତି ସଚେତନ ରୁହନ୍ତୁ। ଆଜି କନ୍ୟା ରାଶି ବ୍ୟକ୍ତି ଯଦି ଦୂରଯାତ୍ରା କରୁଛନ୍ତି, ସେଥିରେ କାର୍ଯ୍ୟ ସଫଳତା ହବା ଭାରି କଷ୍ଟକର ଯୁଗ ବନଉଛି। ଆଜି କନ୍ୟା ରାଶି ବ୍ୟକ୍ତି ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି, ନିଜର ପ୍ରେମ ସମ୍ବନ୍ଧକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। ଆବଶ୍ୟକ ସ୍ଥଳେ ଚୁପ୍ ରୁହନ୍ତୁ, କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବେ। ତେବେ କନ୍ୟା ରାଶି ବ୍ୟକ୍ତି ଆଜି ପରିବାର ବର୍ଗ ବନ୍ଧୁ ବର୍ଗଙ୍କ ସହିତ ସମ୍ବନ୍ଧ କିଛି ମାତ୍ରାରେ ଅସ୍ଥିରତା ଦେଖା ଦେଇପାରେ। ତେଣୁ ଏହା ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବେ। ତେବେ ଆଜି କନ୍ୟା ରାଶି ବ୍ୟକ୍ତି ଯାହାକି ବେପାର ବାଣିଜ୍ୟରେ ଆପଣ ଆଜି ଅନେକ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ନିଶ୍ଚିତ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ। କୌଣସି ରିସ୍କଫୁଲ ବେପାର ବାଣିଜ୍ୟ କରନ୍ତୁ ନାହିଁ। ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଦୌ ଭଲ ଦିନ ହୋଇନପାରେ। ତେବେ ଆଜି କନ୍ୟା ରାଶି ବ୍ୟକ୍ତି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ, ଆପଣଙ୍କର ପୂର୍ବରୁ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ଆହୁରି ଦ୍ୱିଗୁଣିତ ହବାର ଅନେକ ଚାନ୍ସ ରହୁଛି। ତେଣୁ ନିଶ୍ଚିତ କନ୍ୟା ରାଶି ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆଜି କନ୍ୟା ରାଶି ବ୍ୟକ୍ତି ଟିକେ ଶତ୍ରୁ ଠାରୁ ଦୂରତା ଅବଲମ୍ବନ କରନ୍ତୁ, ତାହା ପାଇଁ ନିଶ୍ଚିତ ସଚେତନ ରୁହନ୍ତୁ। ଆଜି କନ୍ୟା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 8। ଭାଗ୍ୟ ରଙ୍ଗ ଆପଣ ଗୋଲାପୀ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 40% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତି ଆଜି ସମସ୍ତ କାର୍ଯ୍ୟରେ ଆଜି କାର୍ଯ୍ୟ ଗୁଡ଼ିକ ଉତ୍ସାହଜନକ ହୋଇପାରେ। ନିଜର ଭାବ ପ୍ରବଣତା ଅଧିକ ଦେଖା ଦେଇପାରେ ଏବଂ କାର୍ଯ୍ୟ ଗୁଡ଼ିକ ଉତ୍ସାହଜନକ ଏବଂ କାର୍ଯ୍ୟ ସିଦ୍ଧି ଯୁଗ ରହୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣା ପଡୁଛି। ତେବେ ତୁଳା ରାଶି ବ୍ୟକ୍ତି ଆଜି କିଛି ନୂତନ କାର୍ଯ୍ୟରେ ଯୁକ୍ତ ରହିପାରନ୍ତି। ତତ୍ସହିତ ଆଜି ଦୈନନ୍ଦିନ କାର୍ଯ୍ୟରେ ଆପଣ ବହୁତ ଆନନ୍ଦିତ ରହିପାରନ୍ତି। ତେବେ ଆଜି ତୁଳା ରାଶି ବ୍ୟକ୍ତି ନିଜର ଅଫିସ ଜନିତ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଆପଣ କାର୍ଯ୍ୟ ସଫଳ ଯୁଗ ରହୁଛି। ତତ୍ସହିତ ଆଜି ତୁଳା ରାଶି ବ୍ୟକ୍ତି ରାଜନୈତିକ ସାମାଜିକ କ୍ଷେତ୍ରରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ନିଜର ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିପାରନ୍ତି। ତେବେ ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ଯୋଉମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଆଜି କିଛି ମାତ୍ରାରେ ଭାଗ୍ୟ ଗ୍ରହ ସାଥ ଦଉଛି, ଯାହାକି ଆପଣ କିଛି ଯୋଉ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପଢାପଢି କ୍ଷେତ୍ରରେ ସଫଳତା ଅର୍ଜନ କରିପାରନ୍ତି। ତେବେ ତୁଳା ରାଶି ବ୍ୟକ୍ତି ଆଜି ପ୍ରେମ ଦୁନିଆରେ ଯୋଉମାନେ ଜଡିତ ଅଛନ୍ତି, ମଧୁର ଭାବ ପ୍ରବଣତା କ୍ଷେତ୍ରରେ କିଛି ମାତ୍ରାର ହାନି ଯୁଗ ରହୁଛି। ତେଣୁ ଏହା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି ତୁଳା ରାଶି ବ୍ୟକ୍ତି ଯାହାକି ନୂତନ ପ୍ରେମ ବାର୍ତ୍ତାଳାପ ଠାରୁ ଦୂରତା ଅବଲମ୍ବନ କରନ୍ତୁ। ପରିବାର ବର୍ଗ ଏବଂ ବନ୍ଧୁବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିବାର ଉତ୍ତମ ଯୁଗ ତିଆରି କରନ୍ତୁ ତୁଳା ରାଶି ବ୍ୟକ୍ତିମାନେ। ଆଜି ତୁଳା ରାଶି ବ୍ୟକ୍ତି ଯୋଉମାନେ ବେପାର ବାଣିଜ୍ୟ କରୁଛନ୍ତି, ଆଜି ନିଶ୍ଚିତ ସଫଳତା ହାସଲ କରିବାର ଗ୍ରହମାନେ ଆପଣଙ୍କୁ ସାଥ ଦଉଛନ୍ତି। ତେବେ ଜମି ଜମା କ୍ଷେତ୍ରରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କ ପାଇଁ ଏକ ଅତି ଉତ୍ତମ ଦିନ ହୋଇପାରେ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ତେବେ ତୁଳା ରାଶି ବ୍ୟକ୍ତି ଆଜି କୌଣସି ଦୂରଯାତ୍ରାରେ ଯାଉଛନ୍ତି, ସେ କାର୍ଯ୍ୟ ନିଶ୍ଚିତ ସଫଳତା ହବାର ଅନେକ ଚାନ୍ସ ରହୁଛି। ଆଜି ତୁଳା ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅନେକ କ୍ଷେତ୍ରରେ ଦେଖା ଦେଇପାରେ। ଯୋଉମାନଙ୍କର ଚକ୍ଷୁ ପୀଡ଼ା ଜନିତ ସମସ୍ୟା ପୂର୍ବରୁ ଥିବ, ଆଜି ନିଶ୍ଚିତ ସାବଧାନ ହୋଇଯାଆନ୍ତୁ ଏବଂ ଯଦି ଅଧିକ ପୀଡ଼ାଯୁକ୍ତ ରହୁଛନ୍ତି, ତେବେ ଡକ୍ଟର ପରାମର୍ଶ ନିଅନ୍ତୁ। ଆଜି ତୁଳା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 6। ଭାଗ୍ୟ ରଙ୍ଗ ଆପଣ ମିଶ୍ରିତ କଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 70% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ଉତ୍ତମ ଯୁଗ ରହୁଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ବିଛା ରାଶି ବ୍ୟକ୍ତି ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସିଦ୍ଧି ଯୁଗ ରହିବା ସହିତ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ତେବେ ଆଜି ବିଛା ରାଶି ବ୍ୟକ୍ତି କିଛି ନୂତନ କାର୍ଯ୍ୟ କରି ନିଜର କାର୍ଯ୍ୟ ସଫଳତା ହାସଲ କରିବା ସହିତ ଅଫିସ ଜନିତ କାର୍ଯ୍ୟରେ ନିଶ୍ଚିତ ଆପଣଙ୍କର କାର୍ଯ୍ୟ କୌଶଳ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିପାରେ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ତେବେ ବିଛା ରାଶି ବ୍ୟକ୍ତି ନିଜର କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସା ପାଇବାର ଉତ୍ତମ ଯୁଗ ରହୁଛି। ଆଜି ବିଛା ରାଶି ବ୍ୟକ୍ତି ଯାହାକି ଆପଣ ଯୋଉମାନେ ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଆଜି ମାନ ସମ୍ମାନ ବୃଦ୍ଧି ପାଇବାର ଉତ୍ତମ ଯୁଗ ରହୁଛି, ଯାହା ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଦେଖା ଦଉଛି। ତେବେ ଆଜି ବିଛା ରାଶି ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ଯୋଉମାନେ ଜଡ଼ିତ ଅଛନ୍ତି, ଯାହାକି ଆପଣଙ୍କର ଭାଗ୍ୟ ଉତ୍ତମ ଯୁଗ ରହୁଛି, ଯାହା ଆପଣଙ୍କ ରାଶି ଚକ୍ରରୁ ଜଣା ପଡୁଛି। ତେବେ ବିଛା ରାଶି ବ୍ୟକ୍ତି ଆଜି ଯଦି କୌଣସି ଦୂରଯାତ୍ରା ପାଇଁ ଯାଉଛନ୍ତି, ସେ କାର୍ଯ୍ୟରେ ନିଶ୍ଚିତ ସିଦ୍ଧି ଯୋଗ ରହୁଛି, ଯାହା ଆପଣଙ୍କର ଗ୍ରହ ରାଶିରୁ ଜଣା ପଡୁଛି। ତେବେ ବିଛା ରାଶି ବ୍ୟକ୍ତି, ଆଜି ନୂତନ ପ୍ରେମ ବାର୍ତ୍ତାଳାପ କରିବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ, ଯୋଉମାନେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଅଛନ୍ତି, ଆଜି ନିଶ୍ଚିତ ଆପଣଙ୍କ ପାଇଁ ଏକ ଭଲ ବାର୍ତ୍ତାଳାପ କରିବାର ଉତ୍ତମ ଯୁଗ ବନେଇ ପାରେ। ତେବେ ଆଜି ବିଛା ରାଶି ବ୍ୟକ୍ତି, ପରିବାର ବର୍ଗ, ବନ୍ଧୁ ବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିବାର ଉତ୍ତମ ଯୁଗ ରହୁଛି। ଆଜି ବିଛା ରାଶି ବ୍ୟକ୍ତି, ବେପାର ବାଣିଜ୍ୟରେ ଅନେକ ପ୍ରକାର ଲାଭ ପ୍ରାପ୍ତ କରିବାର ସମ୍ପୂର୍ଣ୍ଣ ଯୁଗ ବନେଇବା ସହିତ, ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେବେ ଆଜି ବିଛା ରାଶି ବ୍ୟକ୍ତି ପୂର୍ବରୁ କରିଥିବାର ପରିଶ୍ରମର ଫଳ ପ୍ରାପ୍ତ କରିପାରନ୍ତି ଏବଂ ବିଛା ରାଶି ବ୍ୟକ୍ତି ଆଜି ଅର୍ଥ ମଧ୍ୟ ସଞ୍ଚୟ କରିବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ବିଛା ରାଶି ବ୍ୟକ୍ତି, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହିତ ମାନସିକ ସ୍ତରରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ସ୍ଥିର ରହିବେ। ଆଜି ବିଛା ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 4, ଭାଗ୍ୟ ରଙ୍ଗ ଆପଣ ସବୁଜ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 85% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବିଷୟରେ। ଧନୁରାଶି ବ୍ୟକ୍ତି, ଆଜି ନିଜର ଦୈନନ୍ଦିନ କାର୍ଯ୍ୟରେ ଆପଣ କାର୍ଯ୍ୟ ବିଫଳତା ସାମ୍ନା କରିବାର ଚାନ୍ସ ରହୁଛି। ତେବେ ଆଜି ଧନୁରାଶି ବ୍ୟକ୍ତି ନିଜର ପ୍ରତ୍ୟେକ କାର୍ଯ୍ୟ ବିଫଳତା ସହିତ କାର୍ଯ୍ୟରେ ଅସ୍ଥିରତା ଦେଖା ଦେଇପାରେ। ତେଣୁ ଏହା ପ୍ରତି ଧ୍ୟାନ ଦେବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଠାରୁ ଧନୁରାଶି ବ୍ୟକ୍ତି ନିଶ୍ଚିତ ଆପଣ ଦୂରତା ଅବଲମ୍ବନ କରିବା ସହିତ, ଆଜି ଅଫିସ ଜନିତ କାର୍ଯ୍ୟରେ ଯଦି ଜଡ଼ିତ ଅଛନ୍ତି ଧନୁରାଶି ବ୍ୟକ୍ତି, ନିଜର କାର୍ଯ୍ୟ ପ୍ରତି ଏକାଗ୍ରତା ଜାହିର କରନ୍ତୁ। କୌଣସି କାର୍ଯ୍ୟ ପ୍ରତି ଆଦୌ ତ୍ରୁଟି ଭଙ୍ଗ କରନ୍ତୁ ନାହିଁ, କାରଣ ଆଜି କାର୍ଯ୍ୟରେ ଅନେକ ଚାପ ବଢିବ, ମାନସିକ ଅସ୍ଥିରତା ଦେଖାଦେବ। ତେଣୁ ଏହା ପ୍ରତି ନିଶ୍ଚିତ ଧନୁରାଶି ବ୍ୟକ୍ତି ସଚେତନ ରୁହନ୍ତୁ। ଆଜି ଧନୁରାଶି ବ୍ୟକ୍ତି ନିଜର ଯାହାକି ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ, ଆଜି ନିଜର କାର୍ଯ୍ୟରେ ଅବହେଳା ରହିବା ସହିତ ଆପଣଙ୍କର ମାନ ସମ୍ମାନ ହାନି ହବାର ଅନେକ ଚାନ୍ସ ରହୁଛି। ତେଣୁ ଏହା ପ୍ରତି ନିଶ୍ଚିତ ଧନୁରାଶି ବ୍ୟକ୍ତି ସଚେତନ ରହିବା ସହିତ, ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନେ ନିଜର ପାଠ ପଢାରେ ଆଜି ଅବହେଳା ଯୁକ୍ତ କରିପାରନ୍ତି। ତେଣୁ ନିଜର ପାଠ ପଢା ପ୍ରତି ନିଶ୍ଚିତ ଏକାଗ୍ରତା ଜାହିର କରନ୍ତୁ। ତେବେ ଧନୁରାଶି ବ୍ୟକ୍ତି ଆଜି ନିଜର ଯାହାକି କୌଣସି ଦୂରଯାତ୍ରା କରୁଛନ୍ତି, ସେ ଯାତ୍ରାରେ ଆପଣ ଆଶା ଅନୁଯାୟୀ ସଫଳତା ପ୍ରାପ୍ତ ନ କରିପାରନ୍ତି। ତେଣୁ ଧନୁରାଶି ବ୍ୟକ୍ତି ଏହା ପ୍ରତି ସଚେତନ ରହିବା ସହିତ, ଯୋଉମାନେ ନୂତନ ପ୍ରେମ ବାର୍ତ୍ତାଳାପ କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି, ଆଦୌ ଆପଣଙ୍କ ପାଇଁ ଭଲ ଦିନ ହୋଇ ନପାରେ। ତେବେ ଧନୁରାଶି ବ୍ୟକ୍ତି, ଯୋଉମାନେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଅଛନ୍ତି, ଆଜି କିଛି ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇପାରେ। ତେଣୁ ଏହା ପ୍ରତି ସଚେତନ ରହିବା ସହିତ ପରିବାର ବର୍ଗ, ବନ୍ଧୁବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରଖନ୍ତୁ। ଆବଶ୍ୟକ ସ୍ଥଳେ ଚୁପ୍ ରୁହନ୍ତୁ, କାରଣ ମନାନ୍ତର ଯୁଗ ଏବଂ ମାନସିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ଆଜି ଧନୁରାଶି ବ୍ୟକ୍ତି ଯାହାକି ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଶା ଅନୁଯାୟୀ ଲାଭ କରି ନ ପାରନ୍ତି, ବରଂ କ୍ଷତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଧନୁରାଶି ବ୍ୟକ୍ତି, ଆଜି ବେପାର ବାଣିଜ୍ୟ ପାଇଁ ଉତ୍ତମ ଦିନ ହୋଇ ନପାରେ। ତେବେ ନୂତନ ବେପାର ବାଣିଜ୍ୟ ଠାରୁ ଆଜି ଦୂରତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି ଧନୁରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ। ଆଜି ଧନୁରାଶି ବ୍ୟକ୍ତି, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ଆଜି ରହୁଛି। ନିଶ୍ଚିତ ଯଦି ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ନିଶ୍ଚିତ ନିଜର ଖାଦ୍ୟ ପାଣି ପେୟ ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ। ତେବେ ଧନୁରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 2, ଭାଗ୍ୟ ରଙ୍ଗ ଆପଣ କମଳା ରଙ୍ଗ ବ୍ୟବହାର କରନ୍ତୁ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 45% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତିଙ୍କ ବିଷୟରେ। ମକର ରାଶି ବ୍ୟକ୍ତି, ଆଜି ସମସ୍ତ କାର୍ଯ୍ୟରେ ଆପଣ ଖ୍ୟାତି ଅର୍ଜନ କରିବା ସହିତ କିଛି ଭଲ ଖବର ଆପଣ ପ୍ରାପ୍ତ କରିବାର ଉତ୍ତମ ଯୁଗ ରହୁଛି। କିଛି ଆଜି ଉପହାର ଆପଣ ମିଳିପାରେ, ଯାହା ଆପଣଙ୍କ ଭାଗ୍ୟ ଚକ୍ରରୁ ଜଣା ପଡୁଛି। ତେବେ ଆଜି ମକର ରାଶି ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟରେ ଆପଣ ଉତ୍ସାହ ସହକାରେ କରିବେ, ତତ୍ସହିତ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖାଦେବ। ତେବେ ଆଜି ଯାହାକି ମକର ରାଶି ବ୍ୟକ୍ତି ଅଫିସ ଜନିତ କାର୍ଯ୍ୟରେ ଯଦି ଥିବେ, କାର୍ଯ୍ୟ ନିଶ୍ଚିତ ଆପଣଙ୍କୁ ସଫଳତା ଆଡ଼କୁ ଅଗ୍ରଗତି କରିବ ଏବଂ ନିଜର କାର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଆନନ୍ଦିତ କରିପାରେ ଅଫିସ ଜନିତ କ୍ଷେତ୍ରରେ। ତତ୍ସହିତ ଆପଣଙ୍କର କାର୍ଯ୍ୟ କୌଶଳରେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିପାରେ ଏବଂ ଆପଣ ପ୍ରଶଂସାର ପାତ୍ର ବନେଇ ପାରନ୍ତି। ଆଜି ମକର ରାଶି ବ୍ୟକ୍ତିଙ୍କୁ ସମସ୍ତେ ସହଯୋଗ କରିପାରନ୍ତି। ନିଜର କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢିବାର ସମ୍ପୂର୍ଣ୍ଣ ଯୁଗ ରହିବା ସହିତ ଯୋଉମାନେ ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଉତ୍ତମ ଦିନ ହୋଇପାରେ। ତେବେ ଆଜି ମକର ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କ ପାଇଁ ଗ୍ରହମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ମକର ରାଶି ବ୍ୟକ୍ତି ଯାହାକି ଦୂରଯାତ୍ରା ଯଦି କରୁଛନ୍ତି, ନିଶ୍ଚିତ ସେ ଦୂରଯାତ୍ରାରେ ଆପଣ ସଫଳତା ପ୍ରାପ୍ତ କରିବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ମକର ରାଶି ବ୍ୟକ୍ତି ଯାହାକି ଆପଣଙ୍କ ପ୍ରେମ ଦୁନିଆରେ ଯୋଉମାନେ ଜଡ଼ିତ ଅଛନ୍ତି, ଆଜି ମଧୁର ବାର୍ତ୍ତାଳାପ କରିବା ସହିତ ନୂତନ ପ୍ରେମ ବାର୍ତ୍ତାଳାପ କରିବା ପାଇଁ ଯଦି ଯୋଉମାନେ ଇଚ୍ଛା ପ୍ରକଟ କରିଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଆଜି ଉନ୍ନତ ଦିନ ହୋଇପାରେ। ଆଜି ମକର ରାଶି ବ୍ୟକ୍ତି ଯାହାକି ପରିବାର ବର୍ଗ ବନ୍ଧୁବର୍ଗଙ୍କ ସହିତ ଆଜି ହସ ଖୁସିରେ ଦିନ କଟିବାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଗ୍ରହମାନେ। ଆଜି ମକର ରାଶି ବ୍ୟକ୍ତି ଯାହାକି ବେପାର ବାଣିଜ୍ୟରେ ଯୋଉମାନେ କାର୍ଯ୍ୟ କରୁଛନ୍ତି, ଆପଣ ଆଶା ଠାରୁ ଅଧିକ ଲାଭ କରିବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ମକର ରାଶି ବ୍ୟକ୍ତି ଯାହାକି ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଆଜି କିଛି ଅର୍ଥ ମଧ୍ୟ ସଞ୍ଚୟ କରିବାର ପୂର୍ଣ୍ଣ ଯୁଗ ରହୁଛି। ଆଜି ମକର ରାଶି ବ୍ୟକ୍ତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ସମାଧାନ ହୋଇପାରେ। ଆଜି ମକର ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 9, ଭାଗ୍ୟ ରଙ୍ଗ ଆପଣ ଧଳା ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 85% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଦିନଟି ମାନସିକ ପୀଡ଼ା, ଅଶାନ୍ତ ପରିବେଶ, ମନାନ୍ତର ଯୁଗ ରହୁଛି, ଯାହାକି ଦୈନନ୍ଦିନ କାର୍ଯ୍ୟକ୍ଷେତ୍ରରେ ଏହା ପ୍ରତି ଅନେକ ପ୍ରଭାବ ଦେଖା ଦେଇପାରେ। କାର୍ଯ୍ୟରେ ଅସ୍ଥିରତା ଏବଂ ଆପଣଙ୍କର ଯାହାକି କାର୍ଯ୍ୟହାନି ଯୁଗ ବନଉଛି। ତେଣୁ କୁମ୍ଭ ରାଶି ବ୍ୟକ୍ତି ଆଜି ନୂତନ କାର୍ଯ୍ୟ ନିଷ୍ପତ୍ତି ନବା ଠାରୁ ଦୂରତା ଅବଲମ୍ବନ କରିବା ସହିତ କୁମ୍ଭ ରାଶି ବ୍ୟକ୍ତି ଯାହାକି ଅଫିସ ଜନିତ କାର୍ଯ୍ୟକ୍ଷେତ୍ରରେ ଯଦି ଜଡ଼ିତ ଅଛନ୍ତି, ନିଜର କାର୍ଯ୍ୟ ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ। ଆଜି ନିଜର କାର୍ଯ୍ୟ ଭୁଲ କରିପାରନ୍ତି, ତ୍ରୁଟି ଦେଖା ଦେଇପାରେ, ଯାହାକି ଉପରସ୍ଥ କର୍ମଚାରୀଙ୍କ ଠାରୁ ଗାଳି ଶୁଣିବାର ଅନେକ ଚାନ୍ସ ରହୁଛି। ତେଣୁ କୁମ୍ଭ ରାଶି ବ୍ୟକ୍ତି ଏହା ପ୍ରତି ସଚେତନ ରହିବା ସହିତ ଆଜି ଯାହାକି ଯୋଉମାନେ ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟ ପ୍ରତି ସଚେତନ ଅବଲମ୍ବନ କରନ୍ତୁ। ଆଜି ଆବଶ୍ୟକ ସ୍ଥଳେ ସ୍ଥିର ରୁହନ୍ତୁ, କାରଣ ଆପଣଙ୍କ ପାଇଁ ଆଦୌ ଉତ୍ତମ ଯୁଗ ହୋଇନପାରେ। ଆଜି କୁମ୍ଭ ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନେ ନିଜର ପାଠ ପଢାରେ ଅବହେଳା ଯୁକ୍ତ ରହିପାରନ୍ତି। ଗ୍ରହମାନେ ଆପଣଙ୍କର ଆଜି ନିମ୍ନଗାମୀ ରହୁ। ଆଜି କୁମ୍ଭ ରାଶି ବ୍ୟକ୍ତି ଯୋଉମାନେ ପ୍ରେମ ଜଗତରେ ଅଛନ୍ତି, ସେମାନେ ଆଜି ନିଜର ପ୍ରେମ ସମ୍ବନ୍ଧକୁ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି କିଛି ମନାନ୍ତର ଯୁଗ, ନିଜ ଭିତରେ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ ଏବଂ ମତଭେଦ ଅନେକ ପ୍ରକାର ଦେଖା ଦେଇପାରେ। ତେଣୁ ଏହା ପ୍ରତି ଧ୍ୟାନ ସହ ଦବା ସହିତ ଆପଣଙ୍କର ପ୍ରେମ ସମ୍ବନ୍ଧରେ ଯାହାକି ନୂତନ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଭଲ ହେବେ। ତେବେ ଆଜି କୁମ୍ଭ ରାଶି ବ୍ୟକ୍ତି ପରିବାର ବର୍ଗ ଏବଂ ବନ୍ଧୁବର୍ଗଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ କଳହ ହବାର ଚାନ୍ସ ରହୁଛି। ତେଣୁ କୁମ୍ଭ ରାଶି ବ୍ୟକ୍ତି ଏହା ପ୍ରତି ନିଶ୍ଚିତ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜି କୁମ୍ଭ ରାଶି ବ୍ୟକ୍ତି ଯାହାକି ବେପାର ବାଣିଜ୍ୟରେ ଆପଣ ଯାହାକି ଅନେକ ପ୍ରକାର କ୍ଷତି ସାମ୍ନା କରିବାକୁ ପଡ଼ିପାରେ। ତେଣୁ ବେପାର ବାଣିଜ୍ୟ କରୁଥିଲେ ନିଶ୍ଚିତ ସଚେତନ ରୁହନ୍ତୁ। ନୂତନ ବେପାର ବାଣିଜ୍ୟ ଠାରୁ ନିଜକୁ ଦୂରତା ଅବଲମ୍ବନ କରନ୍ତୁ। ତେବେ କୁମ୍ଭ ରାଶି ବ୍ୟକ୍ତି ଆଜି ଅନାବଶ୍ୟକ ଖର୍ଚ୍ଚ ଠାରୁ ନିଶ୍ଚିତ ସଚେତନ ରହିବାର ନିହାତି ଆବଶ୍ୟକତା ରହିଛି। ଆଜି କୁମ୍ଭ ରାଶି ବ୍ୟକ୍ତି ଯାହାକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅନେକ ପ୍ରକାର ଦେଖା ଦେଇପାରେ। ପୂର୍ବରୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ଆହୁରି ଦ୍ୱିଗୁଣିତ ହବାର ଅନେକ ଚାନ୍ସ ରହୁଛି। ତେଣୁ କୁମ୍ଭ ରାଶି ବ୍ୟକ୍ତି ଏହା ପ୍ରତି ନିଶ୍ଚିତ ସଚେତନ ରୁହନ୍ତୁ। ଆଜି କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି 1, ଭାଗ୍ୟ ରଙ୍ଗ ଆପଣ ସୁନେଲି ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 40% ସାଥ ଦଉଛନ୍ତି। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତିଙ୍କର ଆଜି ଭାଗ୍ୟ ଗ୍ରହ ଅତି ଉତ୍ତମ ଯୁଗ ରହୁଛି। ଆଜି ଆପଣଙ୍କର ଭାଗ୍ୟ ଉଦୟ ଯୁଗ କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଆଜି ମୀନ ରାଶି ବ୍ୟକ୍ତି ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ନିଶ୍ଚିତ ସଫଳତା ଅର୍ଜନ କରିବା ସହିତ କିଛି କାର୍ଯ୍ୟ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିପାରନ୍ତି। ଆଜି ମୀନ ରାଶି ବ୍ୟକ୍ତି ଯାହାକି ଆପଣଙ୍କର କାର୍ଯ୍ୟ କୌଶଳ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ହୋଇପାରେ ଏବଂ ନିଜର କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢିବା ସହିତ ଦୈନନ୍ଦିନ କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ ସହଯୋଗ କରିବେ ସାଙ୍ଗସାଥି ମାନେ। ତେବେ ମୀନ ରାଶି ବ୍ୟକ୍ତି ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିବାର କ୍ଷମତା ଆପଣଙ୍କ ପାଖରେ ଦେଖା ଦେଇପାରେ। ଆଜି ମୀନ ରାଶି ବ୍ୟକ୍ତି ଯାହାକି ଯୋଉମାନେ ଅଫିସ ଜନିତ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେମାନଙ୍କର କାର୍ଯ୍ୟ ନିଶ୍ଚିତ ଉତ୍ସାହଜନକ ହୋଇପାରେ ଏବଂ ଆପଣଙ୍କ ଉପରସ୍ଥ କର୍ମଚାରୀ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଫିଦା ରହିପାରନ୍ତି। ତେବେ ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କର ପ୍ରେମ ଜଗତରେ ଯୋଉମାନେ ଜଡ଼ିତ ଅଛନ୍ତି, ଆପଣଙ୍କ ପାଇଁ ଏକ ଉନ୍ନତ ଦିନ ହୋଇପାରେ, ଯାହାକି ନୂତନ ପ୍ରେମ ବାର୍ତ୍ତାଳାପ କରିବା ପାଇଁ ଗ୍ରହମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଯୋଉମାନେ ପ୍ରେମ ଜଗତରେ ଅଛନ୍ତି, ଆଜି ମଧୁର ବାର୍ତ୍ତାଳାପ କରିବାର ଗ୍ରହମାନେ ଶୁଭ ଯୁଗ ରହୁଛି। ତେବେ ନୂତନ ଯୋଉମାନେ ବିବାହ କରିଛନ୍ତି, ଯାହାକି ସେମାନଙ୍କର ଭଲ ସମ୍ପର୍କ ରହିବ, ଯାହା ଆପଣଙ୍କର ପୂର୍ବରୁ ଯଦି ସମସ୍ୟା ଥିବ, ଆଜି ସମାଧାନ ହବାର ଚାନ୍ସ ରହୁଛି। ଆଜି ମୀନ ରାଶି ବ୍ୟକ୍ତି ପରିବାର ବର୍ଗ ଏବଂ ବନ୍ଧୁ ବର୍ଗଙ୍କ ସହିତ ଭଲ ସମ୍ବନ୍ଧ ରହିବା ସହିତ ଯୋଉମାନେ ଆଜି ରାଜନୈତିକ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଆଜି ସୁଖ୍ୟାତି ଅର୍ଜନ କରିବାର ସମ୍ପୂର୍ଣ୍ଣ ଗ୍ରହ ମାନେ ଆପଣଙ୍କୁ ସାଥ ଦଉଛନ୍ତି। ଆଜି ମୀନ ରାଶି ବ୍ୟକ୍ତି ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନଙ୍କର ଭାଗ୍ୟ ଗ୍ରହ ସମ୍ପୂର୍ଣ୍ଣ ଶୀର୍ଷ ସ୍ଥାନରେ ରହିଛି। ଆଜି ମୀନ ରାଶି ବ୍ୟକ୍ତି ଯାହାକି ବେପାର ବାଣିଜ୍ୟ କରୁଥିଲେ, ଆପଣ ଆଶା ଠାରୁ ଅଧିକ ଲାଭ କରିବା ସହିତ ନୂତନ ବେପାର ବାଣିଜ୍ୟ ନିଷ୍ପତ୍ତି ନେବା ପାଇଁ ଗ୍ରହମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ମୀନ ରାଶି ବ୍ୟକ୍ତି ଅର୍ଥ ସଞ୍ଚୟ କରିବା ସହିତ ପୂର୍ବରୁ ଦେଇଥିବା ବାକିଆ ଅର୍ଥ ଫେରି ପାଇବାର ଅନେକ ଚାନ୍ସ ରହୁଛି। ଆଜି ମୀନ ରାଶି ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ପୂର୍ବରୁ ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ, ଆଜି ନିଶ୍ଚିତ ସମାଧାନ ହବାର ଅନେକ ଚାନ୍ସ ରହୁଛି। ଆଜି ମୀନ ରାଶି ବ୍ୟକ୍ତିଙ୍କର ଭାଗ୍ୟ ସଂଖ୍ୟା ରହିଛି ଯାହାକି 8। ଭାଗ୍ୟ ରଙ୍ଗ ଆପଣ ଗୋଲାପୀ ରଙ୍ଗ ବ୍ୟବହାର କରିପାରିବେ ଏବଂ ଗ୍ରହମାନେ ଆପଣଙ୍କୁ ଆଜି 98% ସାଥ ଦଉଛନ୍ତି। ଓಂ ବିଷ୍ଣବେ ନମ। ନମସ୍କାର।